ମୁଁ ତାଙ୍କୁ ଶେଷ ଥର ପାଇଁ ଦେଖିବାକୁ ଚାହୁଁଥିଲି, କିନ୍ତୁ ସିଏ ବିଦ୍ୟା ବି ଫୋନରେ କହିଦେଲେ, ତୁମକୁ ଭଲ ପାଉଥିବାର ଯଦି ମିଟର ଥାଆନ୍ତା ନା, ଗ୍ୟାରେଣ୍ଟି ମୋର ବିଲ୍ ସବୁଠାରୁ ଅଧିକ ଆସନ୍ତା। କାହା ପାଖରେ ଏଠି ଖାଇବା ପାଇଁ ଗୋଟେ ଟାଇମ୍ର ଚାଉଳ ନାହିଁ, ଆଉ କାହା ପାଖରେ ଏତେ ଅଛି କି ସେ ଫିଙ୍ଗିବା ପାଇଁ ଡଷ୍ଟବିନ୍ ଖୋଜେ। କିଛି ସାଙ୍ଗ ଆଉ ପ୍ରିୟ ସାଥୀମାନଙ୍କ କଥା ନ କହିଲେ ଭଲ। ମୋ ଅଗଣାରେ ଗଛ ହୋଇ ସେବା ପାଆନ୍ତି, ଆଉ ଛାଇ ମୋ ଶତ୍ରୁ ପଡ଼ୋଶୀମାନଙ୍କୁ ଦିଅନ୍ତି। ଯଦି ଏତେ ଜଖମ କରିବାର ଥିଲା, ପୁରା ଶରୀରଟା ତୋ ପାଖରେ ଥିଲା, କିନ୍ତୁ ତୁ ନିର୍ଦ୍ଦୟ କି ବୁଝିବୁ କଷ୍ଟ କେତେ ଯେ ହୁଏ। ବାରମ୍ବାର ତୋ କଥାରେ ମୋ ହୃଦୟ ଆହତ ହେଲା, ହଜାରେ ଖୋଜିଲେ ମିଳେନି। ଯିଏ ହୃଦୟରୁ ଚାହିଁଥାଏ, ଭାଗ୍ୟ ତାକୁ ଖୋଜିକି ଦେଇଥାଏ। ଯାହାକୁ ହୃଦୟ ଚାହିଁ ନଥାଏ, ଇଏ ତ ଅଲଗା କଥା କି ଭାରି କଷ୍ଟ ହେବ। ତୁ ଯଦି ମୋତେ ଛାଡ଼ି ଦେଉ, କିନ୍ତୁ ଏକଥା ବି ଖୁସି ଲାଗିବ, ତୁ ଅଲଗା ରହି ଯଦି ଖୁସିରେ ରହୁ। ଭଲ ବି ହୋଇଥାଏ ଏକୁଟିଆ ରହିବା, ନା ଡର ଥାଏ କେହି କାଳେ ରାଗିବ ନାହିଁ, ଡର ଥାଏ କାଳେ କେହି ଛାଡ଼ି ଚାଲିଯିବ। ଭୁଲିଗଲେ ଭଲ ହୁଅନ୍ତା, କାରଣ ଅଧିକ କଷ୍ଟ ସିଏ ହିଁ ପାଇଥାଏ ଯିଏ ସବୁ ଦୁଃଖକୁ ମନେ ରଖିଥାଏ। ଗରିବ ମଣିଷ ଦୂରକୁ ଚାଲିଥାଏ ନିଜ ପେଟକୁ ଖାଦ୍ୟ ଯୋଗାଇବା ପାଇଁ। ଧନୀ ମଣିଷ ବି ଦୂରକୁ ଚାଲିଥାଏ ଖାଦ୍ୟକୁ ହଜମ କରିବା ପାଇଁ। ନିଜଠାରୁ ଅଧିକ ସୁରକ୍ଷା ନିଜ ମୋବାଇଲକୁ ଦିଅ, କାରଣ ଆଜିକାଲି ସବୁ ସମ୍ପର୍କ ଆଉ ସମ୍ପର୍କୀୟ ଏହି ମୋବାଇଲରେ ସୁରକ୍ଷିତ ଅଛନ୍ତି। ନୀରବତା ହିଁ ଅନେକ କଥା କହିଥାଏ, ତାକୁ କାନ ଲଗେଇ ନୁହେଁ ହୃଦୟ ଲଗେଇ ଶୁଣ, ବହୁତ କିଛି ଶୁଣାଯିବ। ଜଣଙ୍କର ଏକଥର ପାଇଁ ସଚ୍ଚା ପ୍ରେମ ସଫଳ ହୁଏ କି ନାହିଁ ଜାଣିନି, କିନ୍ତୁ ଦୁଇ ଜଣଙ୍କ ପ୍ରେମ ଯଦି ସଚ୍ଚା ହୋଇଥାଏ, ତେବେ ପ୍ରେମ ସଫଳ ହୋଇଥାଏ। ମରିବା ପରେ ନିଜେ ଏକୁଟିଆ ମଶାଣି ଯାଇପାରେ ନାହିଁ, ଅନ୍ୟ ଚାରି ଜଣଙ୍କ ସାହାରା ଲୋଡ଼ିଥାଏ। କେଜାଣି କ'ଣ ପାଇଁ ମଣିଷ ମିଛ ଗର୍ବ କରିଥାଏ। ସବୁଠାରୁ ଭଲ ଚୁପ୍ ରହିବା ହୋଇଥାଏ, କାରଣ ସବୁଠାରୁ ଅଧିକ ଭୁଲ ଆମର ମୁହଁ ହିଁ କରିଥାଏ।